महात्मा गांधी अमर रहे अमर रहे अमर रहे। ଜଣ୍ଡଣ ପକ ଆଜି ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀରେ ପୁଷ୍ପମାଲ୍ୟ ଅର୍ପଣ କଲୁ କୁକୁଡ଼ାଖଣ୍ଡି ବ୍ଲକରେ ଉପସ୍ଥିତ ରହି ଆଉ ସମସ୍ତଙ୍କ ଉପସ୍ଥିତିରେ ମଧ୍ୟ ଆମର କୁକୁଡ଼ାଖଣ୍ଡି ବ୍ଲକରେ ବି ସମସ୍ତ ପଞ୍ଚାୟତରୁ ସମସ୍ତ ସରପଞ୍ଚ ବି ଆସିଥିଲେ ଭାଇ ଭଉଣୀମାନେ ସମସ୍ତ ସମେତ ଭାଇ ଭଉଣୀମାନେ ବି ଉପସ୍ଥିତ ଥିଲେ ସମସ୍ତଙ୍କୁ ମିଶି ସମସ୍ତଙ୍କର ଉପସ୍ଥିତିରେ ଆଜି ଗାନ୍ଧୀଙ୍କର ଇଏରେ ପୁଷ୍ପମାଲ୍ୟ ଅର୍ପଣ କରି ଆଜି ଗାନ୍ଧୀ ଜୟନ୍ତୀ ଆମେ ପାଳନ କଲୁ। ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ତାଙ୍କର ଜନ୍ମ ଜୟନ୍ତୀ ଅକ୍ଟୋବର 2 ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ। କୁକୁଡ଼ାଖଣ୍ଡି ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ବିଶିଷ୍ଟ ଯୁବନେତା ବିଜେଡ଼ିର ଉଦୟ ବାବୁ ଏବଂ ତତ୍ସଙ୍ଗେ ସଙ୍ଗେ ନୀର ବାବୁ ଏମ୍ପିଙ୍କର ରିପ୍ରେଜେଣ୍ଟେଟିଭ୍ ଏବଂ ବ୍ଲକ ସଭାପତି ଆମର ସୀତାରାମ ଭାଇ ଏବଂ ସମସ୍ତ ସରପଞ୍ଚ ସଙ୍ଗରେ ଆମେ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ। ତତ୍ସଙ୍ଗେ ସଙ୍ଗେ ଭାରତରେ ଆଜି ଗୋଟେ ଜାତିର ପିତା ମହାତ୍ମା ଗାନ୍ଧୀ କହିଲେ ସମସ୍ତେ ଆଜି ଗର୍ବିତ ଅନୁଭବ କରୁଛନ୍ତି। ଆଜିର ଦିନଟାକୁ ଛୁଟି ଦିବସ ରୂପେ ପାଳନ କରାଯାଉଛି। ସମସ୍ତେ ଭାରତରେ ଶ୍ରଦ୍ଧାଞ୍ଜଳି ଦେବା ସତ୍ତ୍ୱେ ବିଶ୍ୱରେ ମଧ୍ୟ ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଓଡ଼ିଆ ଭାଇମାନେ ଯେଉଁଠି ବିଶ୍ୱରେ ଅଛନ୍ତି ସମସ୍ତେ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଏଣୁ ଆମର କୁକୁଡ଼ାଖଣ୍ଡି ବ୍ଲକ ବିଜେଡ଼ି ତରଫରୁ ଏବଂ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏମାନଙ୍କର ସବୁ ଉପସ୍ଥିତିରେ ଆଜି ସବୁ ସରପଞ୍ଚ, ସମିତି ସଭ୍ୟ ଏବଂ ଆମର ଜିଲ୍ଲା ବ୍ଲକ ସଭାପତି ସମସ୍ତଙ୍କ ଉପସ୍ଥିତିରେ ଆମେ ଆଜି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ।